ତାଣ୍ଡବ ରଚିଲା କାଳବୈଶାଖୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମରେ ତାଣ୍ଡବ ରଚିଛି କାଳବୈଶାଖୀ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାୟଗଡ଼ା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ତାର ପ୍ରଭାବ ଦେଖିବାକୁ ମିଳିଛି ଶିକରପାଇ ଗ୍ରାମରେ। ପ୍ରାୟ 40 କିମି ବେଗରେ ପବନ ବହିବାର ସହିତ 50ରୁ ଅଧିକ ଘର ଭାଙ୍ଗି ଯାଇଛି। ଛୋଟ ଓ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଗ୍ରାମରେ ମିଶନ ଶକ୍ତି ତରଫରୁ 40 ଲକ୍ଷ ଟଙ୍କା ବ୍ୟୟରେ ଏକ ଶୀତଳ ଭଣ୍ଡାର ସ୍ଥାପିତ ହୋଇଥିଲା, ତାହା ମଧ୍ୟ ଉପୁଡ଼ି ପଡ଼ିଛି। ବିଦ୍ୟୁତ ଖୁଣ୍ଟ, ତାର, ଲୋକଙ୍କ ଆଜବେଷ୍ଟ, କାନ୍ଥ ସବୁ ଛାରଖାର କରିଦେଇଛି ଏହି କାଳବୈଶାଖୀ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ କଲ୍ୟାଣ ସିଂହପୁରବାସୀ ଦମକଳ ବାହିନୀକୁ ଖବର ଦେବା ପରେ ମଧ୍ୟ ଖବର ପ୍ରସାରିତ ହେବା ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନି ଟିମ୍। ମୁଁ ଛୋଟ ଲୁଗା ବ୍ୟବସାୟୀ। ମୋର ଏଇ ପବନ, ଭୀଷଣ ପବନରେ ସବୁ ଘରର ଟିଣ ସବୁ ଉଡ଼ିଗଲା। ଘର ପୁରା କାନ୍ଥ ସବୁ କ୍ରାକ୍ ଦେଇକିରି ଭାଙ୍ଗିଗଲା ଆଉ ଲୁଗାପଟା ସବୁ କାଦୁଅ ହେଇକିରି ପାଣିରେ ତିନ୍ତିଗଲା। ବହୁତ ନଷ୍ଟ ହେଇଗଲା। ସରକାର କ'ଣ ସାହାଯ୍ୟ କରିଥିଲେ ମୁଁ ଉପକୃତ ହେବି, ଚିର ଉପକୃତ ହେବି। ବାସର ତିରୁମଳା ଏସ୍ଆଇର ଏସ୍ଆଇର ଯେତେ ଗୋଟେ ଛଅ ସାତ ଆଠ ଘର ସବୁ ଭାଙ୍ଗି ଯାଇଛି। ଆଉ ଏ ସୁଙ୍କାରୀ ରାମର ଘର ତ ପୁରା କିଛି ନାହିଁ, 6-7 ଲକ୍ଷ ନଷ୍ଟ ହେଇଗଲା। ଆଉ ସେ ଗୋଟେ ମିଲ୍ର ବି ଜଣର 10 ଲକ୍ଷ ଲସ୍ ହେଲା। ଆଉ ଏ ସାହିର ଗୋଟେ ଛଅ ସାତଟା ଘର। ଆଉ ଭୀଷଣ ପୁରା 500 ସ୍ପିଡ଼ରେ ପବନ ଆସିଲା। 2 ମିନିଟ୍, ଓନ୍ଲି 2 ମିନିଟ୍ରେ ପୁରା ଧ୍ୱଂସ କରିଦେଲା। କ'ଣ କହିବ କ'ଣ? ସମସ୍ତର ଘରକୁ, ଯାହାର ଘର ଭାଙ୍ଗିଛି ଘର ଦେବାର ଅଛି। କ'ଣ କ୍ଷତିପୂର୍ଣ୍ଣ ଗାଁ ଯାକ ସମସ୍ତର ଦେଲେ ଭଲ ହେଇଥାନ୍ତା। ଶିକରପାଇରେ ସମସ୍ତେ ପ୍ରୋବ୍ଲେମରେ ଅଛନ୍ତି। ସବୁ ଗୋଟେ 10-15ଟା ଘର ଭାଙ୍ଗି ଯାଇଛି। ସମସ୍ତର ବାଉଣ୍ଡ୍ରି, ଖାନ୍ତ ସବୁ ପଡ଼ିଯାଇଛି। ତାକୁ ଯେତିକି ସାହାଯ୍ୟ କରିବେ ବୋଲି ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ।